ହାଇ ହ୍ୟାଲୋ ସାଙ୍ଗମାନେ, welcome back to my channel. ଆଜି 4ଟା ବେଳେ ମସ୍ତ ପାଗ ଦେଇଥିଲା, ତ ଶ୍ରଦ୍ଧାର ମୋର ଭାବିଲୁ ଟିକେ ପଳେଇ ଯିବା, ଗରମ ଗରମ ମୋମୋ ଖାଇଦେଇ ଆସିବା। ତ ଏଇଠି ମୋ ଗେଣ୍ଡୁର ମୋର ୱେଟ୍ କରୁଛୁ, କେତେବେଳେ ମୋମୋ ହବ, ଆମେ ଖାଇବୁ। ତ ବହୁତ ସମୟ ୱେଟ୍ କରି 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 କରି, ତ ତା ଭିତରେ ଟିକେ ମୁଁ ପୋଜ୍ ବି ମାରିଦେଲି ବହୁତ ସମୟ ୱେଟ୍ କରି। ଏବେ ଆପଣମାନେ ଭାବୁଥିବେ, ଏତେ ସମୟ ୱେଟ୍ କରି କାହିଁ ଏଇଠି ଠିଆ ହେଇ ଖାଉଛୁ, ଆଉ କୋଉ ଦୋକାନ କାହିଁ ଗଲିନି? କାରଣ ହଉଛି ଆମ ଏରିଆ ଭିତରେ ଏଇ ହିଁ ଗୋଟିଏ ବଢିଆ ମୋମୋ ଦିଏ। ତା ଛଡ଼ା ମତେ ଆଉ କାହା ମୋମୋ ବି ଭଲ ଲାଗେନି। ତ ଏ ମୋମୋ ବଢିଆ ଟେଷ୍ଟି ବାଲା ଥିଲା। ଦେନ୍ ଏତେ ସ୍ପାଇସି ମୋମୋ ଖାଇସାରିଲା ପରେ ଇଚ୍ଛା ହେଲା ଟିକେ ବଢିଆ ଥଣ୍ଡା ଥଣ୍ଡା ଜିନିଷ ଖାଇବା ପାଇଁ। ତ ଆମେ ପଳେଇଲୁ କାଜୁ ସେକ୍ ପିଇବା ପାଇଁ। ତ ଗୋଟେ ଗୋଟେ କାଜୁ ସେକ୍ ଚଢେଇ ଦେଇକି ମନ ଶାନ୍ତି କରି ଆମେ ଟିକେ ପଳେଇଲୁ ପାର୍କ ଆଡେ। ଆଗ ପାର୍କରେ ପହଞ୍ଚିକି ଆଗ ଗୋଟେ ଘେରା ମାରିଦେଲୁ, କାହିଁକି ନା ଆଜି ପାଗଟା ଥିଲା ମସ୍ତ, ତ ବୁଲିବାକୁ ଟିକେ ବଢିଆ ଲାଗେ ଏମିତିଆ ଜାଗାରେ। ତ ଆମେ ଦି ଭଉଣୀ ଯାକ ବୁଲିଲୁ ଆଣ୍ଡ ତାପରେ ବହୁତ ସାରା ଫଟୋ ଉଠେଇଲୁ, ମଜାମସ୍ତି କଲୁ। ଦେନ୍ ମୁଁ ଟିକେ ପଳେଇଲି ଦୋଳି ଝୁଲିବା ପାଇଁ। ରଜରେ ତ ନଥିଲା ଦୋଳି ଝୁଲିବା ପାଇଁ, ତ ଆଜି ପାର୍କରେ ଦୋଳି ଝୁଲିକି ବହୁତ ହି ବଢିଆ ଲାଗିଲା। ଆଣ୍ଡ ଆଜିର ଭିଡିଓ ମୋର ଏତିକି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡିଓ